ଫସିଥିବା ଲୋକଙ୍କୁ ଜିଲ୍ଲା ପ୍ରଶାସନର ଅବହେଳା। ବର୍ଷା ନେଇନ ହେଲେ ପାଇନ ଘେରାଥି ତଲିଆ ଅଞ୍ଚଳବାସୀ ଆଶ୍ରୟସ୍ଥଳୀ ନେ ଅବ୍ୟବସ୍ଥା ସଂକେ ରିଲିଫ ବାଣ୍ଟବାନେ ଖାମଖିଆଲି ଅଭିଯୋଗ। ହୀରାକୁଦ ଡ୍ୟାମ୍ ନେ ଅଟକା ଗେଟ୍ ଖୋଲବାରୁତୁରୁ ସମ୍ବଲପୁର ସହରର ତଲିଆ ଅଞ୍ଚଳକେ ବୟଡ଼ ପାଣି ପଶିଛେ। ସହରର ମନ୍ଦଲିଆ, ହୀରାକୁଦ କଲୋନି, ବିନାଖଣ୍ଡି, ଗୋବିନ୍ଦତଲା, ଖଣ୍ଡୁଆଲ ବା ଗୀତ ମହାନଗର ନିଗମର 10 ୱାର୍ଡର ଲୋକମାନେ ବୟଡ଼ ପାଣି ଭିତରେ ଫସିକି ରହିଛନ୍। ଘର ଭିତରକେ ପାଣି ପଶବାନୁ ପ୍ରଶାସନ ଲୋକମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀକେ ସ୍ଥାନାନ୍ତର କରିଛେ। ହେଲେ ବନ୍ୟା ଆଶ୍ରୟସ୍ଥଳୀ ନେଇଥିବା ଲୋକମାନେ ସାଙ୍ଘାତିକ ଅଭିଯୋଗ ଆଣିଛନ୍। ବର୍ଷା ହେଲେ ପାଣି ଗଲୁଥିବାର ବେଳକେ ଶୌଚାଳୟନେ ତାଲା ପକାଯାଇଛେ। ଆଶ୍ରୟସ୍ଥଳୀନେ ଗୋଟେ ପରିବାରନୁ 4-5 ଜଣ ରହୁଥିଲେ ବିଲ୍ 250 ଗ୍ରାମ ଚୁଡ଼ା ଗୁଡ଼ ଦିଆଯାଉଛେ, ଯେନ୍ଥିରେ ପେଟ ବି ନେଇ ପୂର୍ବାର। ଏନ୍ତାକି ଜିଲ୍ଲା ପ୍ରଶାସନ ଆଶ୍ରୟସ୍ଥଳୀକେ ଭଲମନ୍ଦ ବୁଝବା ଲାଗି ବି ନେଇ ଆସୁଥିବାର ଅଭିଯୋଗ କରିଛନ୍ ଲୋକମାନେ। ଆମେ ଯେତେବେଳେ ପାଣି ଡୁବଲା କମିଶନର ଆମକୁ ଦେଲେ ଜାଗା ରହିବା ଲାଗି, ଲେକିନ୍ ଏ ଜାଗାରେ ପାଣି ଏତେ ଗଲୁଛେ ଯେ ରହି ନା ହବାର, ଫେର୍ ବି ଆମେ ଆଡ଼ଜଷ୍ଟ କରିକି ରହିଛୁ। କାରଣ ଦେଇଛନ୍ ଆମକୁ କେଡ଼େ ସୁନ୍ଦର, ତାର ମାନେ ଛତ୍ର ଛାୟା ଦେଇଛନ୍ ବୋଲିକିରି ଆମେ ରହିଛୁ। ଆଉ ତାର କାଣା ଇନୁ ଲେଡ଼ିଜ୍ ମାନଙ୍କର ବି ବହୁତ ଅସୁବିଧା ହେଉଛେ। ପାଇଖାନା ଘର ଗୋଟେ ଅଛେ, ଖୋଲା ନା ହବାର, ଖୋଲି ନାଇଁ ଦେବାର, ତାର ମାନେ ଆମେ ବାହାରକେ ଯାଉଛୁ। ବହୁତ ତାର ମାନେ ଲାଜ ଶର୍ମର କଥା, କେହି ନାଇଁ ଆସବାର ଦେଖି, କେହି ନାଇଁ ହବାର, ନା କେନ୍ସି MLA, ନା କେନ୍ସି ଅଫିସର, ନା କେନ୍ସି କଲେକ୍ଟର, ନା କେନ୍ସି SP, ନା କେନ୍ସି କମିଶନର, ନା କେନ୍ସି RDC, କେହି କେହି ନା। ଅଚାନକ ପାଣି ବଢ଼ି ଆସିଲା, ସେନୁ ପୁରା ଛାତେ ଲେଖା ପାଣି ଆସିଗଲା ଘରକୁ। ସାମାନ ପତ୍ର କିଛି ବହରାଇ ନାଇଁ ପାରିଲୁ, ଆମେ ନିଜେ ଜୀବନ ବଞ୍ଚାବାର ଲାଗି ଆମେ ଜାଗାକେ ପଲେଇ ଆସିଲୁ। ଆଗରୁ ଆମକୁ କିଛି ଜଣା ନାଇଁ ଥାଇ, ଯେତେବେଳେ ପାଣି ଆସିଲା ଅଚାନକ ଆସିଲା, ଛାତେ ଲେଖା ପାଣି ଆସିଗଲା ପରେ ଆମେ ଘରୁ ବାହାରିକି ପଲେଇ ଆସିଲୁ। ସାମାନ ପତ୍ର ଆମର ବହୁତ ନଷ୍ଟ ହେଇଛେ। ସେନ୍ତା 5 ଦିନ ହେବା ମହାନଗର ନିଗମର 36 ୱାର୍ଡ ଖଣ୍ଡୁଆଲ ନେ ବି ପାଣି ପଶିଛେ। ଗାଁର ଅଧିକାଂଶ ଘର ପାଣିଥି ବୁଡ଼ିଥିବାର ବେଳକେ ପ୍ରଶାସନ ଆଡୁ କେନ୍ସି ବନ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା ନେଇ କରାଯାଇ ନିଜେ ନିଜକେ ବଚାବା ଲାଗି ସୁରକ୍ଷିତ ଜାଗାନେ ଟେଣ୍ଟ କରିକି ରହୁଛନ୍। 5 ଦିନ ହେବା ଘରେ ଚୁଲି ନେଇ ଜଲବାର, ହେଲେ ବି ପ୍ରଶାସନ କେନ୍ସି ରିଲିଫ ଦେବାର କି ଆମର ବ୍ୟବସ୍ଥା ଦେଖବା ଲାଗି କେନ୍ସି ଅଧିକାରୀ ନେଇ ଆସୁଥିବାର ଅଭିଯୋଗ କରିଛନ୍ ଲୋକମାନେ। ସିଆଡ଼େ ବାବଦରେ ପଚରାବାନୁ 1300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛେ, ଆର 7 ବନ୍ୟା ଆଶ୍ରୟସ୍ଥଳୀ କରାଯାଇଛେ, କେହି ବି ପାଇନ ଭିତରେ ନାଇଁନ। ଆର ସରକାରୀ ନିୟମ ହିସାବେ ଗୋଟେ ପରିବାରକେ 250 ଗ୍ରାମ ଚୁଡ଼ା ଗୁଡ଼ ଦିଆଯାଉଥିବାର କହିଛନ୍ ଜିଲ୍ଲାପାଲ। ଆଜିକେ 6-7 ଦିନ ହେଇଗଲାନ, ଆମେ ସମସ୍ତେ କିଏ ରନ୍ଧାବଢ଼ା ବି ନାଇଁ କରି ଭୁକେ ସୁସେ, କାହାରି ଚୁଲା ବି ନାଇଁ ଜଲି। ହଁ ଆସୁଛନ୍ ଆଉ କହୁଛନ୍ ଆମେ ଦଉଛୁ ଭାତ ତୁନ ଖାଉଛନ୍ ପିଉଛନ୍ ବୋଲୁଛନ୍, କିଏ ତ ଗୋଟେ ଆସିକିରି ନାଇଁ ଦିଶବାରିନ। ଆର କେବେ ଆମେ ଖାଇଲୁ ଭାତ ତୁଣ ବୋଲିକରି? ନାଇଁ, ବିଲକୁଲ ନାଇଁ, କେହି ବି ନାଇଁ ପହଞ୍ଚିବାର, ସବେ ଆଖିରେ ଦେଖୁଛନ୍ ଆର ପଲେ ଯାଉଛନ୍। ଘର ଭିତରେ କେନ ରହି ପାରବା ଆଜ୍ଞା, ପାଣି ଅଛେ, ବାହାରେ ଅଛେ, ଇଆରେ ରହୁଛେ, ସିଆରେ ରହୁଛେ, ସବୁ ହଁ ନିଜେ ନିଜେ ଯେନ୍ତା ସେନ୍ତା ହେଇକରି ରହୁଛେ, ଇଆରେ କିଛି ଆସବାର ବି ନାଇଁ। ଯେ ସରକାରୀ ନାଇଁ, କିଏ କିଏ ଆସୁଛେ, କିଏ ନେଇ ଆସବାର ଇଆରେ ଦେଖବାର ଲାଗି? ଇଆରେ ପାଣି ଆରେ ଆସଲା, ବୁଡ଼ିଛେ, ମରିଛେ, ଡୁବିଛେ, କାଁ ହେଲା ନାଇଁ ହେଲା କିଛି ମତଲବ ନାଇଁ ଅଛେ। ଆମର ସମ୍ବଲପୁର ଟାଉନରେ ଏବେ ସେମିତି ମେଜର ଅସୁବିଧା ନାହିଁ। ଆମର ଯେଉଁଠି ଯେଉଁଠି ଗେଟ୍ ବନ୍ଦ କରିବାର ଥିଲା ଆମେ ବନ୍ଦ କରିକି ପମ୍ପିଂ ବି କରିଛୁ, ପ୍ଲସ୍ ପମ୍ପିଂ ଷ୍ଟେସନ୍ସ ଆକ୍ଟିଭ ଅଛନ୍ତି, ଆଉ ପମ୍ପସ୍ ବି ଡିପ୍ଲୟଡ୍ ଅଛି ଯେଉଁ ଯେଉଁ ଜାଗାରେ ଦରକାର। ଗୋଟେ ଆଡ଼େ କେହି ବି ପାଣି ଭିତରେ ନାଇଁ ଥିବାର କହୁଛନ୍ ଜିଲ୍ଲାପାଲ। ହେଲେ ଖଣ୍ଡୁଆଲ ନେଇ ଲୋକମାନେ 5 ଦିନ ହେବା ପାଣି ଘେରାତି ଥିବାର ବେଳକେ ରିଲିଫ ନେଇ ପହଞ୍ଚୁଥିବାର ଅଭିଯୋଗ କରୁଛନ୍। କିଏ କହୁଛେ ସତ, ଜିଲ୍ଲା ପ୍ରଶାସନ କି ବୟର ନେ ଫସିଥିବାର ଲୋକମାନେ? ସମ୍ବଲପୁରନୁ କ୍ୟାମେରା ପର୍ସନ ଅଜିତ, ଯଶବନ୍ତ, ରୋହିତଙ୍କ ସାଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।